କ୍ରିକେଟ ପ୍ରେମୀଙ୍କ ପାଇଁ ସେ ଦିନଟି ଆସିଯାଇଛି। ଆଜିର ଦିନ ଏକ ମହତ୍ୱପୂର୍ଣ୍ଣ ବଡ଼ ଦିନ ଭାରତ ଫ୍ୟାନ୍ସ ପାଇଁ, କାରଣ ଟି ଟ୍ୱେଣ୍ଟି ୱାର୍ଲଡକପ୍ 2024 ଫାଇନାଲ ମ୍ୟାଚ୍ ଆଜି ଖେଳାଯିବ। ଟି ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲରେ ଭାରତ ବନାମ ଦକ୍ଷିଣ ଆଫ୍ରିକାଙ୍କ ସମସ୍ତଙ୍କ ମୁହଁରେ ଟିମ୍ ଇଣ୍ଡିଆ ଟିମ୍ ଇଣ୍ଡିଆ। ଆଉ ଆମେ ମଧ୍ୟ ଚାହୁଁଛୁ ଟିମ୍ ଇଣ୍ଡିଆ ଏ ବର୍ଷ 2024 ଚମ୍ପିଆନ ହୋଇ ଏହି ଆଖ୍ୟା ଅର୍ଜନ କରୁ। ଅନ୍ୟପକ୍ଷରେ ସାଉଥ ଆଫ୍ରିକା ଦମଦାର ଦଳ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ମ୍ୟାଚ୍ ଜିତି ଫାଇନାଲ ପ୍ରବେଶ କରିଛି। ଭାରତ ମଧ୍ୟ ସମସ୍ତ ମ୍ୟାଚ୍ ଜିତି ଫାଇନାଲ ପ୍ରବେଶ କରିଛି, କିନ୍ତୁ ଭାରତର ଗୋଟେ ଅବସ୍ଥାବାଦଗ୍ରସ୍ତ ମ୍ୟାଚ୍ ଯୋଗୁଁ ବେନଦିତା ହୋଇ ଭାରତ ଗୋଟେ ପଏଣ୍ଟ ମିଳିଥିଲା, କିନ୍ତୁ ଭାରତ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହି ଫାଇନାଲ ପ୍ରବେଶ କରିଛି। ଆଉ ସାଉଥ ଆଫ୍ରିକା ମଧ୍ୟ ଅପରାଜିତ ରହି ଫାଇନାଲ ପ୍ରବେଶ କରିଛି। ଦୁଇ ଦଳଙ୍କ ମଧ୍ୟରେ ଆଜି ଏକ ଧମାକଦାର ମହାଲଢ଼େଇ ଟି ଟ୍ୱେଣ୍ଟି ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। କଥା ହେବା ମ୍ୟାଚ୍ର ସାରା ଅପଡେଟ୍ କ'ଣ ରହିଛି, ଯେବେ ଅଛି କି ନାହିଁ, ମ୍ୟାଚ୍ କେତେବେଳେ ଖେଳାଯିବ, ଆପଣମାନେ କେତେବେଳେ ଏହି ମ୍ୟାଚ୍କୁ ଟିଭିରେ ଦେଖିପାରିବେ ନା କେଉଁ ଦିନ, ସାରା ଅପଡେଟ୍ କଥା ହେବା ଏହି ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡ଼ି କ୍ରିକେଟ୍ ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ସହ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦେବେ। ଚ୍ୟାନେଲ୍ ଦେଖ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଥର ଇତିହାସ ରଚିବ ଭାରତ, ଆଉ ନିରାଶ ନୁହେଁ। କପ୍ ଉଠାଇବା ରୋହିତ ଓ ବିରାଟ ବାହିନୀ, ଆଉ ସାରା ଭାରତ ମାରିବା ତାଳି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଇଣ୍ଡିଆ ଇଣ୍ଡିଆ। 13 ବର୍ଷ ପରେ ବିଶ୍ୱକପ୍ ଟ୍ରଫି, 11 ବର୍ଷ ପରେ ଭାରତ ପାଇଁ ଏକ ଆଇସିସି କପ୍ ଜିତିବାର ବଡ଼ ସୁଯୋଗ ଆସିଛି। ଭାରତ ଶେଷ ଥର ପାଇଁ 2011 ଦିଲ୍ଲୀକା ବିଶ୍ୱକପ୍ ଟ୍ରଫି ଏବଂ 2013 ଆଇସିସି ଚମ୍ପିଅନ୍ସ ଟ୍ରଫି ଜିତିଥିଲା। ସେହିପରି ଟ୍ୱେଣ୍ଟି ବିଶ୍ୱକପ୍ ପ୍ରଥମ ସଂସ୍କରଣ 2007 ବିଜେତା ଭାରତ 70 ବର୍ଷ ପରେ ଏହି ଟ୍ରଫିକୁ ଦ୍ୱିତୀୟ ଥର ଜିତିବା ସୁଯୋଗ ପାଇଛି। ଶନିବାର ଦିନ ଦକ୍ଷିଣ ଆଫ୍ରିକା ସହ ଫାଇନାଲ ଖେଳିବ ଭାରତୀୟ ଦଳ। ବର୍ତ୍ତମାନ ମାନେ June 29 ହେବାକୁ ଥିବା ମାନେ ଆଜି ଭାରତ ଫାଇନାଲ ମ୍ୟାଚ୍ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହି ମ୍ୟାଚ୍ ୱେଲିଂଟନ୍ ଓଭାଲ ବାର୍ବାଡୋସ୍ରେ ଖେଳାଯିବ। ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଆଫଗାନିସ୍ତାନକୁ 9 ୱିକେଟ୍ ପରାସ୍ତ କରି ଦକ୍ଷିଣ ଆଫ୍ରିକା ପ୍ରଥମ ଦଳ ଭାବେ ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲା। ସେହିପରି ଅର୍ଶଦୀ ଓ୍ୱାନ୍ ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ଟି20 ବିଶ୍ୱକପ୍ରେ ଫାଇନାଲ ମ୍ୟାଚ୍ ଭାରତୀୟ ସମୟ ରାତି 8 ଆରମ୍ଭ ହେବ, ଥିବାବେଳେ ଟସ୍ ଅଧଘଣ୍ଟା ପୂର୍ବରୁ ଅର୍ଥାତ୍ ସନ୍ଧ୍ୟା 7:30 ହେବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ର ଏହି ଫାଇନାଲ ମ୍ୟାଚ୍ ପାଇଁ ଆଇସିସି ଏକ ରିଜର୍ଭ ମଧ୍ୟ ରଖିଛି। ତାହା ହେଉଛି ଯଦି ବର୍ଷା ହୁଏ ତେବେ June 29 ଏହି ମ୍ୟାଚ୍ ହୋଇପାରିବ ନାହିଁ, ତେବେ ଏହାର ପରଦିନ ଅର୍ଥାତ୍ June 30 ହୋଇପାରିବ। ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଟ୍ରଫି ଜିତିବାର ସୁଯୋଗ ଥିବାବେଳେ ଦକ୍ଷିଣ ଆଫ୍ରିକା ଦଳ ମଧ୍ୟ ପ୍ରଥମ ଥର ପାଇଁ ଚମ୍ପିଅନ୍ ହେବାକୁ ଲକ୍ଷ୍ୟ ନିଶ୍ଚିତ ରଖିଥିବ। ସାଉଥ ଆଫ୍ରିକା ଦଳ ଏକ ମଜବୁତ ଦଳ, ଯିଏ ପ୍ରଥମ ଥର ପାଇଁ ଟି20 ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଆଉ ସେ ଜୋରଦାର ପ୍ରୟାସ କରିବ କି ଟି20 ଟାଇଟଲ ଅପମାନ ନାଁରେ କରିବା ପାଇଁ। ଆଉ ଭାରତ ପ୍ରଥମ ଥର 2007 ଚମ୍ପିଅନ୍ ଟି20 ୱାର୍ଲଡ କପ୍ରେ ହୋଇଥିଲା, ତାପରେ 17 ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ ଭାରତ ଚମ୍ପିଅନ୍ ହୋଇନି। ଭାରତ ବି ଚାହିଁବ ଦ୍ୱିତୀୟ ଥର ପାଇଁ ଏ ମ୍ୟାଚ୍କୁ ଚମ୍ପିଅନ୍ ହେବା ପାଇଁ। ତ ଦେଖିବାକୁ ମିଳିବ ଦୁଇ ଜଣଙ୍କ ମଧ୍ୟରେ ଏକ ଧମାକଦାର ମହାଲ କଣ୍ଟା ବା ମହାଲଢ଼େଇ, ଯେଉଁ ଫାଇନାଲ ମ୍ୟାଚ୍ କହନ୍ତି, ତାହା ଦେଖିବାକୁ ସମସ୍ତ କ୍ରିକେଟ୍ ଦେଖିବାକୁ ଥିଲା। ଆଉ ଯେଉଁ ସମସ୍ତଙ୍କ ଅପେକ୍ଷା ଥିଲା ଫାଇନାଲ ମ୍ୟାଚ୍ରେ କେଉଁ ଦୁଇଟି ଦଳ ପ୍ରବେଶ କରିବ, ତାହାର ଅନ୍ତ ଘଟିଛି, ସମସ୍ତେ ଜାଣି ଆଜି ମ୍ୟାଚ୍ ଦେଖିବାକୁ ମିଳିବ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ଧମାକଦାର ମ୍ୟାଚ୍ ଆପଣ ସମସ୍ତେ ଦେଖିବାକୁ ପାଇପାରିବେ। ଆପଣମାନେ ଏହି ମ୍ୟାଚ୍କୁ ଦେଖିବାକୁ ହେଲେ ଆପଣମାନେ ଟିଭିରେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ମ୍ୟାଚ୍କୁ ପୁରା ଅପଡେଟ୍ ସାରା ମଧ୍ୟ ଷ୍ଟାର୍ ସ୍ପୋର୍ଟସ୍ରେ ପିଲ୍ ଫ୍ରିରେ ହିଁ ଦେଖିପାରିବେ। ଟିଭି ଚ୍ୟାନେଲ୍ରେ ଆପଣ ଯଦି ମୋବାଇଲ୍ରେ ଆଗକୁ ଲାଇଭ୍ ଷ୍ଟ୍ରିମିଂ କରିବାକୁ ଚାହୁଁଛନ୍ତି, ତ ଡିଜି ହଟ୍ଷ୍ଟାର୍ରେ ବିଲକୁଲ ମାଗଣାରେ ହିଁ ଆପଣମାନେ ଏହି ମ୍ୟାଚ୍କୁ ଦେଖିପାରିବେ। ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ରାତି 8 ଆରମ୍ଭ ହେବ, କିନ୍ତୁ ଟସ୍ 7:30 ଆରମ୍ଭ ହୋଇଯିବ। ତ ସମସ୍ତଙ୍କ ନଜର ଏହି ମ୍ୟାଚ୍ ଉପରେ, ସମସ୍ତଙ୍କ ମନରେ ଗୋଟିଏ କଥା, ଇଣ୍ଡିଆ ଇଣ୍ଡିଆ। ଭାରତ ଏହି ମ୍ୟାଚ୍ଟି ଜିତୁ, ଆଉ ଅନ୍ୟପକ୍ଷରେ ବି ମଧ୍ୟ ସମସ୍ତଙ୍କ ମନରେ ଅଛି ଇଣ୍ଡିଆ, କିନ୍ତୁ ଅନ୍ୟପକ୍ଷରେ ବି ସାଉଥ ଆଫ୍ରିକା ଏକ ଫେଭରେଟ୍ ଦଳ। ଆମର ସାଉଥ ଆଫ୍ରିକାକୁ ମଧ୍ୟ ବହୁତ ଲୋକ ଭଲ ପାଆନ୍ତି, ଆଉ ସେ ସାଉଥ ଆଫ୍ରିକା ବି ଜିତିଲେ, ଏ ଟିଟି ଜିତିଲେ ବି ଅନ୍ୟ ଭାରତ ଦଳ ବି ବହୁତ ଖୁସି ହେବେ, ନିରାଶ ହେବାର ନାହିଁ। କୌଣସି ଗୋଟେ ଏମିତି ସାଉଥ ଆଫ୍ରିକା ଦଳ, ଏମିତି ଦଳ ପ୍ରାୟତଃ ଟାଇମ୍ ସେ ସେମିଫାଇନାଲରେ ତାଙ୍କ ଦଳ ପରାସ୍ତ ହୋଇଥାଏ, ବହୁତ ନିରାଶ ମିଳିଥାଏ। ଆଉ ସାଉଥ ଆଫ୍ରିକା ବି ଯଦି ଏ ମ୍ୟାଚ୍ଟି ଜିତେ, ହେଉଛି କ୍ରିକେଟ୍ ଖେଳ, ଯେକୌଣସି ଦଳ ଯେକୌଣସି ଦଳ କ୍ରିକେଟ୍ ଭଲ ଖେଳିବ ସେ ଦଳ ହିଁ ବିଜୟୀ ହେବ, ଏଥିରେ କୌଣସି ଅନିଶ୍ଚିତତା ହିଁ ନାହିଁ। ତେଣୁ ଆମେ ଆଶା କରୁଛୁ ଦୁଇ ଜଣଙ୍କ ମଧ୍ୟରେ କଣ୍ଟାଦାର ଧମାକଦାର ମ୍ୟାଚ୍ ଦେଖିବାକୁ ମିଳୁ, ଭାରତ ଜିତୁ ଏବଂ ସାଉଥ ଆଫ୍ରିକା ଜିତୁ, ଏକ ଭଲ ମ୍ୟାଚ୍ ସମସ୍ତଙ୍କୁ ଦେଖିବାକୁ ମିଳୁ। ତ ଆମେ ଇଣ୍ଡିଆ ହୋଇଥିବୁ, ଆମେ ଚାହୁଁଛୁ ଆମ ମନ ଆମ ଦିଲ୍ ସମସ୍ତ ହେଉଛି ଆମେ ଇଣ୍ଡିଆ ଇଣ୍ଡିଆ ଭାରତ ଏହି ଟିମ୍ ୱାର୍ଲଡ କପ୍ ଜିତୁ। ଅନ୍ୟପକ୍ଷରେ ମଧ୍ୟ ସାଉଥ ଆଫ୍ରିକା ପାଇଁ ଏକ ଭଲ ସୁଯୋଗ, ପ୍ରଥମ ଥର ପାଇଁ ଟିମ୍ ୱାର୍ଲଡ କପ୍ ଟାଇଟଲ ଆପଣ ନାଁ କରିବା ପାଇଁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଯେ ଆଜି ହେଉଛି June 29 ଶନିବାର ରାତି 8 ଏକ ମହା ଲଢ଼େଇ ଆପଣମାନଙ୍କୁ ଦେଖିବାକୁ ମିଳିବ। ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍, ମହାମୁକାବିଲା ମ୍ୟାଚ୍, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା। ସମୟ ଡେଟ୍ ସେଟ୍ କରିନିଅନ୍ତୁ, ବହୁତ ଜଲ୍ଦି ସମୟ ଦେଖିବାକୁ ଭୁଲିବେନି, ଆଜି ରାତି 8 ଏକ ମହାମୁକାବିଲା ଦେଖିବେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଆଜି ଦେଖିବାକୁ ମିଳିବ। ଦ୍ୱିତୀୟ ଚମ୍ପିଅନ୍ ସାଉଥ ଆଫ୍ରିକା ହେବ ନା ଦ୍ୱିତୀୟ ଥର ପାଇଁ ଭାରତ ଚମ୍ପିଅନ୍ ଟାଇଟଲ ହାତେଇବ। ତ ଏଥିରେ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି, ଅପଡେଟ୍ ଯଦି ଆପଣମାନେ ଭଲ ଲାଗିଥିବେ ଲାଇକ୍ କରିବା, ଯଦି ସେୟାର କରିବେ। ଦେଖାହେବ କାଲି ଏମିତି ଆଉ ଏକ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି ଟେକ୍ କେୟାର, ଜୟ ଜଗନ୍ନାଥ।